ଜୟ ଜଗନ୍ନାଥ। ମହାପୁରୁଷ ଅଚ୍ୟୁତଙ୍କର 600 ବର୍ଷ ତଳର ମାଳିକା କଥାକୁ ଆଲୋଚନା କରିବା। ମହାପୁରୁଷ ଅଚ୍ୟୁତ କହିଲେ, ଏମିତି ଏକ ସମୟ ଆସିବ, ଯେଉଁ ସମୟ ଭିତରେ ମିଛ କହି ପୁଣି ଚଳିବେ ଲୋକେ, ଅନେକ ମରିବେ ପେଟର ଭୋକେ। ମହାପୁରୁଷ ଅଚ୍ୟୁତ କହିଲେ, ମିଛ କହିକି ଲୋକମାନେ ଚଳିବେ ଆଉ ପେଟର ଭୋକରେ ଅନେକ ମରିବେ। ଭାବୁଛନ୍ତି କି ମିଛ କହିବା ଲୋକ ଯାହା ହଉ ତାର ସଂସାରକୁ ଚଳେଇ ପାରୁଛି? ବିଲକୁଲ ନୁହେଁ, ଭକ୍ତବନ୍ଧୁ। ମହାପୁରୁଷ ଅଚ୍ୟୁତ କହିଲେ, ସେମାନେ ପେଟର ଭୋକରେ ଅନେକ ମରିବେ। ମିଛ କହି ପୁଣି ଚଳିବେ ଲୋକେ, ଅନେକ ଲୋକ ମିଛ କହିକି ଚଳିବେ। ଯେଉଁ ଭାଗବତ ଆମକୁ କୁହନ୍ତି, ଚନ୍ଦନମରା ଶାସ୍ତ୍ର ଶ୍ରୀମଦ ଭାଗବତ ଅତି ସୁନ୍ଦର ଭାବରେ କହିଛନ୍ତି, ସତ୍ୟ କହିବ ନିତ୍ୟ ତୁଣ୍ଡେ, କେବେ ନଥିବ ପାଷାଣ୍ଡେ। କିନ୍ତୁ ଆମ୍ଭେମାନେ ସତ୍ୟକୁ ଛାଡ଼ି ମିଥ୍ୟାର ଆଶ୍ରୟ ନେଉଛନ୍ତି। ତେଣୁ ଅନେକ ଲୋକ ମିଥ୍ୟାର ଆଶ୍ରୟ ନେବେ। ଆଉ କଳିଯୁଗରେ ପ୍ରକୃତରେ ମିଛ କହିବା ଲୋକ, ଆପଣମାନେ ଭାବୁଥିବେ ବହୁତ ଉନ୍ନତି କରୁଛନ୍ତି, କିନ୍ତୁ କୁହାଯାଏ ଯେ ସେ ପର୍ଯ୍ୟନ୍ତ ମିଛ କହୁଥିବା ଲୋକ ଉନ୍ନତି କରିବେ, ଯେ ପର୍ଯ୍ୟନ୍ତ ପାପର ଘଣା ବୋଝେଇ ହୋଇନାହିଁ। ଆଉ ଯେଉଁଦିନ ପାପର ଘଣା ବୋଝେଇ ହେଇଯିବ, ପ୍ରକୃତରେ ଆପଣମାନେ ଦେଖିବେ ଅବସ୍ଥା କ'ଣ ହେଉଛି। କାହିଁକି ନା 2 ବୋତଲ ମଦ ପିଇଦେଲେ କାହାର କିଡ଼ନୀ ନଷ୍ଟ ହୋଇଯାଏ ନାହିଁ। 2 ପଦ ମିଛ କହିଦେଲେ ଅର୍ଥାତ୍ କେହି କେବେ ଅତି ପାପୀ ହୋଇଯାଏ ନା, ବରଂ ବାରମ୍ବାର ମିଛ କହିଲେ ମଣିଷ ଏତେ ପାପଗ୍ରସ୍ତ ହୋଇଯାଏ, ଯେଉଁ ପାପର ଫଳର ନିଜର ବିନାଶକୁ ସେ ବାଛିନିଏ। ତେଣୁ ମହାପୁରୁଷ ଅଚ୍ୟୁତ କହିଲେ, କଳିଯୁଗରେ ଅନେକ ଲୋକ ମିଥ୍ୟାବାଦୀ ହେବେ, ସତ୍ୟ କାହା ତୁଣ୍ଡରେ ନଥିବ। ଆଉ ସତ୍ୟ ପରିଶାନ ସତ, କିନ୍ତୁ ପରାଜିତ ନୁହେଁ। ସତ୍ୟରେ ଥିବା ଲୋକ ଦିନେ ନା ଦିନେ କ'ଣ କରେ ନା ତାର ସଫଳତା ତାର ଚରଣ ସ୍ପର୍ଶ କରେ। କିନ୍ତୁ ଏଭଳି ଭାବରେ ଲୋକମାନେ ସତ୍ୟକୁ ଆଶ୍ରୟ କରିବେ ନାହିଁ। ସେଇଥିପାଇଁ କଳିଯୁଗ ବୋଲି ସମସ୍ତେ କୁହନ୍ତି। କଳିଯୁଗ ପ୍ରକୃତ ହେଲା କେମିତି? କଳିକୁ ଆଣିଲା କିଏ? ଯେଉଁଠି ପୁଅ ବାପକୁ ମାନିଲାନି, ଯେଉଁଠି ସ୍ତ୍ରୀ ସ୍ୱାମୀକୁ ମାନିଲାନି, ଯେଉଁଠି ଭାଇ ଭାଇକୁ ମାନିଲାନି, ଯେଉଁଠି ଦେବସ୍ୱ ରାଜସ୍ୱ ଲୁଟି ଖାଇଲେ, ଦୁର୍ନୀତି ବଢ଼ି ଚାଲିଲା, ଆମେ ହିଁ ପ୍ରକୃତ କଳିଯୁଗକୁ ଆଣିଲେ ଆଉ କଳିଗ୍ରସ୍ତ ହେଲେ। ଆଉ ପ୍ରକୃତରେ ଜୀବନ ଭିତରେ ମନେ ରଖିଥାନ୍ତୁ, ଈଶ୍ୱରଙ୍କର ନ୍ୟାୟ ଡେରି ହେଇପାରେ, କିନ୍ତୁ ଅନ୍ଧାର ନୁହେଁ। କାହିଁକି ନା ଈଶ୍ୱର ଦରବାରରେ ସମସ୍ତେ ଦିନରେ ଠକିଯିବା। ଆଉ ସତ୍ୟରେ ଯେ ଜନ ଥିବ, ଅନ୍ତେ ସେ ବିଷ୍ଣୁକୁ ପାଇବ। ପ୍ରକୃତରେ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ ନବାକ୍ଷରୀ ଛନ୍ଦରେ କହିଛନ୍ତି, ଯେଉଁମାନେ ସତ୍ୟରେ ଥିବେ, ସେଇମାନେ ହିଁ ବିଷ୍ଣୁକୁ ଲଭିବେ। ଛୋଟିଆ କଥାଟିଏ ମନେ ପଡ଼ିଯାଏ। ସେଦିନ ରାଜା କ'ଣ କଲେ ନା ସମସ୍ତ ପ୍ରଜାମାନଙ୍କୁ ଡାକିଲେ ଆଉ କହିଲେ, ମୁଁ ରାଜଗାଦି ଛାଡ଼ିବି, କିନ୍ତୁ ଜଣେ ଯୋଗ୍ୟ ଲୋକକୁ ହିଁ ରାଜଗାଦିରେ ବସେଇକି ହିଁ ଯିବି। ଏହି ସମୟ ଭିତରେ କ'ଣ କରାଯିବ? ସମସ୍ତଙ୍କୁ ପଣସ ମଞ୍ଜି ବାଣ୍ଟି ଦେଲେ। କହିଲେ, 6 ମାସ ତୁମକୁ ସମୟ ଦିଆଗଲା। ଯିଏ ଯେତେ ବଡ଼ ଗଛ କରିକି ଆଣିଥିବ, ଯାହାର ଗଛ ଯେତେ ବଡ଼, ତାକୁ ହିଁ ରାଜଗାଦିରେ ବସେଇବି, ସେଇ ଯୋଗ୍ୟ ବ୍ୟକ୍ତି ବୋଲି ଘୋଷଣା କରାଯିବ। ଏଇ ପଣସ ମଞ୍ଜିକୁ ଧରି ସମସ୍ତେ ପ୍ରଜା ପଳେଇଗଲେ। ଆଉ 6 ମାସ ପୁରିଲା ଯେତେବେଳେ, ସମସ୍ତେ ଆସି ପହଞ୍ଚିଗଲେ ଆଉ ହାତରେ ଗୋଟେ ଗୋଟେ ପଣସ ଗଛ ଧରି। କାହାର ପଣସ ଏତେ ଗଛ ଏତେ ବଡ଼, କାହାର ଏତେ ବଡ଼, କାହାର ବିଶାଳ ଗାୟ ପଣସ ଗଛକୁ ଧରି ଆସିଛନ୍ତି। କାହିଁକିନା ରାଜା ହେବାର ପ୍ରତିଯୋଗିତା, ପଣସ ଗଛ ଯେତେ ବଡ଼ ବିଚାର କରାଯିବ, ସେ ହିଁ ପ୍ରକୃତ ରାଜା ହେବ। ଏହି ସମୟ ଭିତରେ ଚାଲିଲା ଧରି ପ୍ରତିଯୋଗିତା, ପଣସ ଗଛ ଥୁଆ ଚାଲିଲା ରାଜାଙ୍କ ପାଖରେ। କିନ୍ତୁ ଜଣେ ଲୋକ ଆସି କାନ୍ଦି କାନ୍ଦି କହିଲା, ରାଜା, ଆପଣ ଦେଇଥିବା ମଞ୍ଜି ଗଛ ତ ହେବା ଦୂରର କଥା, ଗଜା ବି ହେଲାନି। ମୋତେ କ୍ଷମା କରିଦିଅନ୍ତୁ। କାହିଁକି ନା ରାଜଗାଦିରେ ବସିବାର ମୋର ଭାଗ୍ୟ ନାହିଁ, କିନ୍ତୁ ବହୁତ ଯତ୍ନ କରିଛି, କଷ୍ଟ କରିଛି, ମୋ ଗଛ କିନ୍ତୁ ହେଲାନି, ପଣସ ମଞ୍ଜି ବି ହେଲାନି, ମଣିଷ ଗଜା ବି ବାହାରିଲାନି। ଏଭଳି ଭାବରେ ଦୁଃଖରେ କାନ୍ଦିଲା ବେଳେ ରାଜା କ'ଣ କଲେ? ନିଜର ମୁକୁଟଟାକୁ ନେଇ ତାରି ମୁଣ୍ଡରେ ପିନ୍ଧାଇ ଦେଲେ ଆଉ ତାକୁ ରାଜଗାଦିରେ ବସେଇ ଦେଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଅନ୍ୟାୟ, ଅନ୍ୟାୟ, ଅନ୍ୟାୟ! ଆପଣ କହିଥିଲେ, ଯିଏ ଯେତେ ବଡ଼ ଗଛ କରିକି ଆଣିବ ସିଏ ବସିବ ରାଜଗାଦିରେ, ତାକୁ କାହିଁ ବସେଇଲେ? ରାଜା କହିବା ପାଇଁ ଲାଗିଲେ, ମନ୍ତ୍ରୀ, କହିଦିଅ ସତ କଥା କ'ଣ। ମନ୍ତ୍ରୀ କହିଲେ, ଆରେ, ତୁମମାନଙ୍କର ଏଇ ମଞ୍ଜି ଗଛ ହେଲା କେମିତି? କାହିଁକି ନା ରାଜା ତ ମଞ୍ଜିକୁ ସିଝେଇକି ଦେଇଥିଲେ, ଇଏ ତ ଗଛ ହେବା କଥା ନୁହଁ। ସମସ୍ତେ ପରସ୍ପର ଚାହାଁ ଚାହିଁ ହେଲେ, ଅନାଅନି ହେଲେ। ପ୍ରକୃତରେ ସେମାନେ ରାଜା ଦେଇଥିବା ମଞ୍ଜିରୁ ଗଛ କରିନାହାନ୍ତି, ବରଂ ଗଛ ଉପାଡ଼ି ନେଇ ଆସିଛନ୍ତି। ଆଉ କେଉଁଠି କେଉଁଠି ତ ଗଛ ନିଜେ ଲଗେଇଛନ୍ତି, ଅନ୍ୟଠୁ ଆଣି ଗଛ କରିକି ଆଣିଛନ୍ତି। ପ୍ରକୃତରେ ରାଜା ଦେଇଥିବା ମଞ୍ଜି ସିଝା ମଞ୍ଜି ଥିଲା। ଆଉ ମିଥ୍ୟାର ଆଶ୍ରୟ ନେଇ ରାଜା ଗାଦିରେ ବସିବାର ମୋହ ମଣିଷକୁ ଅନ୍ଧ କିଭଳି ଭାବରେ କରିଦିଏ। କିନ୍ତୁ ଜଣେ ସତ୍ୟର ପୂଜାରୀ ଯିଏ କହିଲା, ଏ ମଞ୍ଜି ଗଜା ହେଲା, ସିଝା ମଞ୍ଜି କେଉଁଠୁ ଗଜା ହେବ? ରାଜା ତାକୁ କୁଣ୍ଢେଇ ପକେଇଲେ। ଆଉ ପ୍ରକୃତରେ ସତ୍ୟରେ ସେଇ ଲୋକ ଥିବ, ଯିଏ ଅନ୍ତେ ସେ ବିଷ୍ଣୁକୁ ପାଇବ। ସତ୍ୟରେ ଯେ ଜନ ରହିବ, ଅନ୍ତେ ସେ ବିଷ୍ଣୁକୁ ପାଇବ। ଆଉ ଲୋକ ଯିଏ ସତ୍ୟକୁ ଧରି ରଖିବ, ସେ ହିଁ କେବଳ ଭଗବାନ ବିଷ୍ଣୁକୁ ପାଇବ। ତେଣୁ ସତ୍ୟ କହିବେ ନିତ୍ୟ ତୁଣ୍ଡେ, କେବେ ନଥିବ ପାଷାଣ୍ଡେ, ଭାଗବତ କହିଛନ୍ତି। ଆପଣ ସତ୍ୟକୁ ମାନନ୍ତୁ। ଆରମ୍ଭରୁ କହିଛୁ, ସତ୍ୟ ପରିଶାନ ସତ, କିନ୍ତୁ ପରାଜିତ ନୁହେଁ। ସତ୍ୟର ଯୁଗେ ଯୁଗେ ଜୟ। ସେଇଥିପାଇଁ ଆପଣ କୁହନ୍ତି, ସତ୍ୟମେବ ଜୟତେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।